नमस्कार जगन्नाथ जयजगन्नाथ आप मो म च्याने लुपालिज रे स्वागत चालाज को स्टार्ट करबा आज रेसिपिटी कढ़ाई पनीर र लेसपिमे जो रे कडाई पनीर खाइस म घरे सहज उपाय देखे चाँन्तु को स्टार्ट करबा कढ़ाई पनीर बनाइ फर्स्ट तो पनीर दरकार मु 400 ग्राम होमेड पनीरे त बड बड क्युब्स्रे काटि आपि जाँदापि चाहन्छ कि होम मेड पनीर केही भएर हे भिड म्यानेल् आगर अपलोड गरिरहेको ଆପଣମାନେ ଯାଇ ଦେଖିପାରିବେ ମୋ ଚ୍ୟାନେଲରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି ପନିରରେ ତାକୁ ଭଲ ଭାବରେ ମୁଁ ମିଶାଇ ନେବି ହାତ ସାହାଯ୍ୟରେ ମୁଁ ଏଇ ପନିର୍କୁ ଫ୍ରାଏ କରିନେବି ଜଷ୍ଟ ହାଲକା କରି ଫ୍ରାଏ କରିବି ସେଇପାଇଁ ମୁଁ ମିଶାଇ ନେଉଛି ଆପଣମାନେ କହୁଥିବେ କଞ୍ଚା ପନିର୍ ବି ଦେଇପାରିଥାନ୍ତି କିନ୍ତୁ କଞ୍ଚା ପନିର୍ ଦେଲେ ଟିକିଏ ଭାଙ୍ଗିଯିବାର ସମ୍ଭାବନା ଥାଏ ତ ଏଇଟା ଦେଖନ୍ତୁ ମୁଁ ପରିବାରେ ନେଇଛି ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ଏଇଭଳିଆ ସ୍କ୍ୱାରରେ କାଟି ନେଇଛି ଆଉ ପିଆଜ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ମୁଁ ଏଇଭଳିଆ ସ୍କୋୟାର ବଡ଼ ବଡ଼ ସ୍କ୍ୱାର କାଟି ନେଇଛି ଦେଖିପାରୁଥିବେ ଆପଣମାନେ ଏବେ ମୁଁ ମସଲା ବନାଇବା ପାଇଁ ଏଇଠି ଦେଖନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି କାଟି ନେଇଛି ଏଇଠି ଦେଖନ୍ତୁ ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି ଏବେ ଏହା ଦେହରେ ମୁଁ ହାଫ୍ କପ୍ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବି

ଏବେ ଆମର ପନିର୍ ଗୁଡ଼ିକ ହେଇଗଲାଣି ଏବେ ମୁଁ ଏଇ ସବୁକୁ ଗୋଟେ ବାଉଲ୍କୁ କାଢ଼ିନେବି ଏ ଦେଖନ୍ତୁ ସବୁ ତକ ପନିର୍କୁ ମୁଁ ବାଉଲ୍କୁ କାଢ଼ିନେଲି ଦେଖନ୍ତୁ ଏବେ ମୁଁ ସେଇ ସେମ୍ ପ୍ୟାନ୍ ସେମ୍ ତେଲରେ ଆମର କ୍ୟାପ୍ସିକମ୍ ଆଉ ପିଆଜ ଗୁଡ଼ିକୁ ଭାଜି ନେବି ମୁଁ ଗ୍ୟାସ୍ର ଫ୍ଲେମ୍ ଟିକୁ ମିଡ଼ିୟମ୍ରେ ହିଁ ରଖିଛି ଏବେ ପନ୍ଦର ମିନିଟ୍ ପର୍ଯ୍ୟନ୍ତ ଏଇଟି ପରସେଣ୍ଟ ହେବା ଯାଏଁ ମୁଁ କ୍ୟାପ୍ସିକମ୍ ଆଉ ପିଆଜ ଗୁଡ଼ିକୁ ଭାଜି ନେବି ଏ ଦେଖନ୍ତୁ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଦେଲେ ଆମର ଜଲ୍ଦି ହେଇଯିବ ପରିବା ଗୁଡ଼ିକୁ ଏ ଦେଖନ୍ତୁ ହେଇ ଆସିଲାଣି ଆମ ପରିବା ଗୁଡ଼ିକୁ ଦେଖିପାରୁଥିବେ ଆପଣମାନେ ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଏବେ କଡ଼ାଇ ପନିରର ମସଲା ବନେଇବା ପାଇଁ ମୁଁ ସେଇ ସେମ୍ ତେଲରେ ଦେଖନ୍ତୁ ମୋର କିଛି ତେଲ ବଳିଛି ମୁଁ ସେଇ ସେମ୍ ତେଲରେ ହାଫ୍ ଚାମଚ ଲବଙ୍ଗ ଆଡ଼୍ କରିବି ହାଫ୍ ଚାମଚ ଗୋଲମରିଚ ଆଡ଼ କରିବି ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରିବି ଛଅରୁ ସାତଟି ଅଳେଇଚ ଆଡ଼୍ କରିବି ଏବେ ଏଇଗୁଡ଼ିକୁ ମୁଁ ତେଲରେ ଗୋଟେରୁ ଦୁଇ ମିନିଟ୍ ଟିକେ ଭାଜି ନେବି ତାପରେ ଆମର ଯେଉଁ ପିଆଜ ଗୁଡ଼ିକୁ ମୁଁ କାଟି ରଖିଥିଲି ତାକୁ ଆଡ଼୍ କରିବି পেঁয়াজ গুড়ি পেঁয়াজগুড়ি গোটে মিনিট ভাজি নেবি এবার এতে হাফ চামচ অদা রসুণ পেস্ট এড করি পুঁথরে টিকি চটুটি চলাই এবে মু যে টমাটো কাটি রাখি রক্ষি তা করি দেখো এটি এবার অনুসারে লুণ এড করছি এবার হলদী গুন্ড গোটে চামচ এড করি ହାଫ୍ ଚାମଚ ଚିଲି ପାଉଡ଼ର ଆଡ଼୍ କରିବି ପୁଣି ଥରେ ଟିକେ ଚୋଟୁଟିକୁ ଚଲେଇ ନେବି ଏବେ ମୁଁ ଏଥିରେ କାଜୁ ହାଫ୍ କପ୍ ଆଡ଼୍ କରିବି ଏ ଦେଖନ୍ତୁ ପୁଣି ଥରେ ଚୋଟୁ ସାହାଯ୍ୟରେ ଟିକେ ମିଶାଇ ନେବି ମସଲା ଆମର ଟିକିଏ ଡ୍ରାଏ ହୋଇଗଲାଣି ତ ଏଠି ମୁଁ ଟିକିଏ ହାଫ୍ କପ୍ ପାଣି ଆଡ଼୍ କରୁଛି ପୁଣି ଥରେ ଚଟୁଟିକୁ ମୁଁ ଟିକିଏ ଚଲେଇ ନେବି ଏବେ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ ପନ୍ଦର ମିନିଟ୍ ପର୍ଯ୍ୟନ୍ତ ଆମର ମସଲା ଗୁଡ଼ିକ ହେବା ପାଇଁ ମୁଁ ଛାଡ଼ିଦେବି ଏ ଦେଖନ୍ତୁ ପନ୍ଦର ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି ଆମର ମସଲା ପୁରା ପରଫେକ୍ଟ ହେଇଗଲାଣି ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇକି ଥଣ୍ଡା ହେଇସାରିଲା ପରେ ଗୋଟେ ପେଷ୍ଟ ବନେଇ ନେବି ଦେଖନ୍ତୁ ସବୁ ତାକୁ ମସଲା ମୁଁ କାଢ଼ିନେଲିଠି ଦେଖନ୍ତୁ ମୁଁ ଗୋଟେ କଢ଼େଇକୁ ଭଲ ଭାବରେ ଗରମ କରି ନେଇଛି ଏବେ ଆ ଦେହରେ ମୁଁ ତିନି ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବି ଏବେ ମୁଁ ଗୋଟେ ଟୁକୁଡ଼ା ଏଥିରେ ବଟର୍ ଆଡ଼୍ କରୁଛି ତେଲଟି ଆମର ତେଲ ଆଉ ବଟରଟି ଆମର ଭଲ ଭାବରେ ଗରମ ହୋଇସାରିଲା ପରେ ମୁଁ ଏବେ ଆ ଦେହରେ ଶୁଖିଲା ଲଙ୍କା ଆଡ଼୍ କରିବି ଏଇଠି ମୁଁ ଦୁଇଟି ଶୁଖିଲା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି ଏବେ ଗୋଟେ ଚାମଚ ମୁଁ ଆଡ଼୍ କରିବି ଧନିଆ ଗୁଣ୍ଡ ଗୋଟେ ପିଞ୍ଚ ମୁଁ ଆଡ଼ କରିବି ଏଇଠି ହଳଦୀ ମୁଁ ଆଗରୁ ହଳଦୀ ଦେଇଥିଲି ମସଲାରେ ଯେତେବେଳେ ଫ୍ରାଏ କରିଥିଲି ତ ଏଇଠି ଜଷ୍ଟ ଗୋଟେ ପିଞ୍ଚ ଦେଇଛି ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରୁଛି ଏବେ ଗ୍ୟାସ୍ର ଫ୍ଲେମ୍ ଟିକିଏ ମୁଁ ଲୋ କରିକି ଦୁଇରୁ ତିନି ମିନିଟ୍ ମସଲା ଗୁଡ଼ିକୁ ଟିକେ ଭାଜି ନେବି ତାପରେ ମୁଁ ଯେଉଁ ପେଷ୍ଟ କରି ରଖିଥିଲି ଆମର ସେ ଯେଉଁ କାଜୁ ଟମାଟୋ ପିଆଜର ସେଗୁଡ଼ିକୁ ଏବେ ଆଡ଼୍ କରିଦେବି ଦେଖିପାରୁଥିବେ ଆପଣମାନେ ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେବି ଏବେ ମସଲା ଗୁଡ଼ିକ ଆମର ହେଇଯିବା ପାଇଁ ମାନେ ପରଫେକ୍ଟ କଷିବା ପାଇଁ ମୁଁ ଏହାକୁ ଢାଙ୍କୁଣା ଘୋଡ଼ାଇ ମିଡ଼ିଅମ୍ ଫ୍ଲେମ୍ରେ ଦଶ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଏ ଦେଖନ୍ତୁ ଦଶ ମିନିଟ୍ ପରେ ମୁଁ ଆପଣଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି ଆମର ମସଲା ଗ୍ରେଭିର କଲର୍ ବି ଚେଞ୍ଜ ହୋଇଗଲାଣି ଆଉ ପରଫେକ୍ଟ ହୋଇ ବି ଗଲାଣି ଏବେ ମୁଁ ଆ ଦେହରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରିବି ହାଫ୍ ଚାମଚ ଚିନି ଆଡ଼୍ କରିଛି ଏଇଟା ପୁରା ଅପସନାଲ୍ ଅଛି ଆପଣମାନେ ଯଦି ପସନ୍ଦ କରନ୍ତିନି ତାହେଲେ ସ୍କିପ୍ ବି କରିପାରିବେ ତା'ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଛି ଏବେ ମୁଁ ଏଥିରେ ଆମର ଯେଉଁ କ୍ୟାପ୍ସିକମ୍ ଆଉ ପିଆଜର ଯେଉଁ ଫ୍ରାଏ କରି ରଖିଥିଲେ ଆମେ ସେଇଗୁଡ଼ାକ ଆଡ଼୍ କରିଦେବା ଦୁଇରୁ ତିନି ମିନିଟ୍ ଟିକେ ଚଲେଇ ନେବା ଚଟଟିକୁ ତାପରେ ଆମେ ଯେଉଁ ପନିର୍ ଫ୍ରାଏ କରି ରଖିଥିଲୁ ତାକୁ ଆଡ଼୍ କରିଦେବା ଏ ଦେଖନ୍ତୁ ମୁଁ ସବୁତକ ମସଲା ଆଉ ପନିର୍ ଆଉ ଆମର ଯେଉଁ ପରିବା ଦେଇଥିଲି କ୍ୟାପ୍ସିକମ୍ ପିଆଜ ତାକୁ ମିଶାଇ ଦେଇଛି ଭଲ ଭାବରେ ଏବେ ଢାଙ୍କୁଣା ଘୋଳି ବେଶୀ ସମୟ ନୁହେଁ ଜଷ୍ଟ ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ହେବା ପାଇଁ ଛାଡ଼ିଦେବି ए देख्छ मिनट पर्नु आप ढाँकण खोली देखाउँछु आमर कडाइ पनीर हैक पुरा रेडी देखि पारे केत सुन्दर देखाऊ कलर टी केन्दर आसिखु ए ग्यास र फ्लेम अफे एउटा आमर घर घरे थापा कडाइ पनीर त म बहुत सहज उप बनै देखि যদি আপোনাৰ ৰেচিপি পচন্দ আছে ত'লে ভিডিঅ'টি লাইক কৰোঁ ফ্ৰেণ্ডমানক সেয়াৰ কৰোঁ আৰু হ' কমেণ্ট নিশ্চয় কৰোঁ যদি আপোনাৰ মই চেনেল নিউ অহা ত'লে মই চেনেল টি সবসক্ৰাইব কৰি নিউ নিউ ভিডিঅ' দেখা পাই আজিপাইকি ৰ নমস্কাৰ